ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରତ୍ୟେକ ମାସରେ ଆସୁଥିବା ଏହି ଲମ୍ବା ଚଉଡ଼ା ବିଜୁଳି ବିଲ୍ ଦେଖି ଚିନ୍ତାରେ ପଡ଼ିଯାଉଛନ୍ତି କି? ଆରେ, ଆଶ୍ଚର୍ଯ୍ୟର କଥା ତ ଏଇଆ କି ଗାଁ ହେଉ କି ସହର, ବାରମ୍ବାର ପାୱାର କଟ୍ ହେଉଛି, ଲୋ ଭୋଲ୍ଟେଜର ସମସ୍ୟା ରହୁଛି, ତଥାପି ବିଲ୍ କମିବାରେ କୌଣସି ଫ୍ଲକ୍ଚୁଏସନ୍ ଆସୁନାହିଁ। ଯଦି ଆପଣଙ୍କ ସହ ବି ଏମିତି ହେଉଛି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଉ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ତିନୋଟି ବଡ଼ କାରଣ ଏଭଳି କହିବି ଏବଂ ତାର ପ୍ରକୃତ ସଲ୍ୟୁସନ୍ ବତେଇବି, ଯାହାଦ୍ୱାରା ଆପଣମାନେ ବିଲ୍ ସିଧାସଳଖ ଅଧା କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ। ଆମର ଏଇ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯେଉଁ ବଢ଼ୁଛି, ତାର ସବୁଠାରୁ ମୁଖ୍ୟ ରିଜନ୍ ହେଲା ଲୋ ଭୋଲ୍ଟେଜ୍ ଆଉ ଓଲ୍ଡ ଆପ୍ଲାଏନ୍ସେସ୍। ତ ଦର୍ଶକ ବନ୍ଧୁ, ବହୁତ ସାରା ଲୋକ ଭାବନ୍ତି ଯେ ଇଲେକ୍ଟ୍ରିକ୍ ଭୋଲ୍ଟେଜ୍ ଯଦି କମିଯାଏ, ତେବେ ବିଜୁଳି ବିଲ୍ ମଧ୍ୟ କମ୍ ଆସିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ଯେତେବେଳେ ଭୋଲ୍ଟେଜ୍ କମିଯାଏ, ଆମ ଘରର ପୁରୁଣା ଆପ୍ଲାଏନ୍ସେସ୍, ଫ୍ରିଜ୍, ମୋଟର ବା ଫ୍ୟାନ୍ ଚାଲିବା ପାଇଁ ଅଧିକ କରେଣ୍ଟ ଟାଣିଥାନ୍ତି। ଏହାଦ୍ୱାରା ସେମାନେ ଅଧିକ ଗରମ ହୁଅନ୍ତି ଏବଂ ବିଜୁଳିକୁ ଅଧିକ ମାତ୍ରାରେ ନେବାକୁ ସେମାନେ ଚେଷ୍ଟା କରନ୍ତି ଆଉ ସେମାନେ ଅଧିକ ବିଜୁଳି ବିଲ୍ ବଢ଼ାଇଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହାର ସଲ୍ୟୁସନ୍ କ'ଣ କରିବେ? ଏହାର ସବୁଠାରୁ ବଡ଼ ସଲ୍ୟୁସନ୍ ହେଲା ଆପଣମାନଙ୍କର ଘରର ପୁରୁଣା ଉପକରଣ, ଯେଭଳିକି ପୁରୁଣା ସିଲିଂ ଫ୍ୟାନ୍ ଯେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭାବୁଥିବେ ଯେ ଏବେ ଖରାଦିନ ଚାଲିଛି, ତ ବହୁତ ସାରା ଲୋକଙ୍କର ମାଇଣ୍ଡସେଟ୍ରେ ଏଇଟା ଥାଏ ଯେ ଆମର ବହୁତ ବର୍ଷ ହେଲା ଏ ଫ୍ୟାନ୍ ଚାଲିଛି, ଏଇ ଫ୍ୟାନ୍ଟା ଆମର ବହୁତ ଲକି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଭାବିବା ଦରକାର, ଏବେ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି। ନୂଆ ନୂଆ ଟେକ୍ନୋଲୋଜି ଥ୍ରୋରେ ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ବଞ୍ଚାଇ ପାରିବେ। ତ ଆପଣମାନେ BLDC fan ଏବେ ଆସୁଛି। ଦେଖନ୍ତୁ, ଆପଣମାନେ ଯେଉଁ ନର୍ମାଲ ସିଲିଂ ଫ୍ୟାନ୍ ୟୁଜ୍ କରୁଛନ୍ତି, ଆପଣ ପ୍ରାୟତଃ 24 ଘଣ୍ଟା ପାଖାପାଖି ତ ୟୁଜ୍ କରିଦେଉଥିବେ ଘରେ, ଯେଉଁଟାକି ଆପଣଙ୍କର 78ରୁ 80 ୱାଟ୍ ବିଜୁଳି ଖାଇଥାଏ। କିନ୍ତୁ BLDC motor ବାଲା ଯଦି ଆପଣ ଫ୍ୟାନ୍ ଆଣୁଛନ୍ତି, BLDC technology ବାଲା ଯଦି ଫ୍ୟାନ୍ ଆଣୁଛନ୍ତି, ଯେଉଁଟାକି ମାର୍କେଟରେ ଏବେ ଆସିଗଲାଣି ମଧ୍ୟ, ଆପଣମାନେ ଏଇଟା ଚାହିଁଲେ ବି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠାରୁ ମଧ୍ୟ ଆପଣମାନେ ପରଚେସ୍ କରିପାରିବେ। ଏଇଟା ଆପଣମାନଙ୍କର 28ରୁ 35 ୱାଟ୍ ବିଜୁଳି ନେଇଥାଏ ଆଉ ସିଧାସଳଖ ଆପଣମାନଙ୍କର ବିଜୁଳି ବିଲ୍କୁ 65ରୁ 70% କମେଇ ଦେଇଥାଏ। ଏଇଟାର ବହୁତ ହି ଭଲ କଥା ହେଉଛି ଯେ ଏହା ଲୋ ଭୋଲ୍ଟେଜରେ ବି ସୁପର ଫାଷ୍ଟ ଭଳିଆ ଚାଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଟା ମଧ୍ୟ ପ୍ରିଫର କରିପାରିବେ। ଆପଣମାନଙ୍କୁ ଡେସ୍କ୍ରିପସନରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ସେଠାରୁ ଏଇଟା ନେଇପାରିବେ। ଏଇଟା ମୁଁ ରେକମେଣ୍ଡ ଆପଣମାନଙ୍କୁ କରିବି। ସେକେଣ୍ଡ ଆଉ ଥାର୍ଡ ରିଜନ ହେଲା ଫ୍ୟାଣ୍ଟମ୍ ଲୋଡ୍ ଆଉ ଏସି ଆଉ ଫ୍ରିଜ୍ର ସେଟିଂ। ତ ଦର୍ଶକ ବନ୍ଧୁ, ଏବେ ସମସ୍ତେ ଏସି, ଫ୍ରିଜ୍ ୟୁଜ୍ କରୁଛନ୍ତି ଆଉ ବହୁତ ସାରା ଏଭଳି ଆପ୍ଲାଏନ୍ସେସ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣମାନଙ୍କର ଇଲେକ୍ଟ୍ରିସିଟି ଉପରେ ବହୁତ ହି ଲୋଡ୍ ନେଉଛି। ସେ ଆପ୍ଲାଏନ୍ସେସ୍ ମାନଙ୍କ ଭିତରୁ ହେଲା ପ୍ରାୟତଃ ବହୁତ ସାରା ଘରମାନଙ୍କରେ ଟିଭି, ସେଟଅପ୍ ବକ୍ସ କିମ୍ବା ମୋବାଇଲ ଚାର୍ଜରକୁ ରିମୋଟରେ ବନ୍ଦ କରିଦେଇଥାଉ ଆଉ ସେଇଟାକୁ ଏମିତି ଛାଡ଼ି ଦେଇଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିବା ଦରକାର, ସେଇଟା ଯେତେବେଳେ ଅନ୍ ହେଇକି ରହୁଛି, ଆପଣଙ୍କର ଆପ୍ଲାଏନ୍ସେସ୍ ଯେତେବେଳେ ଅନ୍ ହେଇକି ରହୁଛି, କେବଳ ଆପଣ ରିମୋଟରୁ ବନ୍ଦ କରୁଛନ୍ତି, ତାର ପ୍ରୋସେସର କିନ୍ତୁ ଚାଲିଥାଏ, ତା ଭିତରେ କିଛି ନା କିଛି ଜିନିଷ ଚାଲିଥାଏ। ଆପଣ ସୁଇଚ୍ରୁ ଯଦି ବନ୍ଦ କରୁନାହାନ୍ତି, ତେବେ ମନେ ରଖନ୍ତୁ, ଏଇଟା ଭୂତ ବିଲ୍ ମାନେ ଫ୍ୟାଣ୍ଟମ୍ ଲୋଡ୍ ଏଇଟା ନେଇଥାଏ, ଯାହାଫଳରେ ଆପଣଙ୍କର ଆସ୍ତେ ଆସ୍ତେ ଟିକେ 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 ହେଇ ଏଇଟା ବିଜୁଳି ଟାଣୁଥାଏ, ଯାହାଫଳରେ ଆପଣଙ୍କର ମାସ ଶେଷରେ ଏକ ବଡ଼ ବିଜୁଳି ବିଲ୍ ଆକାରରେ ସେ ଆସିଥାଏ। ଆଉ ତୃତୀୟ କଥା ହେଲା ରେଫ୍ରିଜରେଟର ଆଉ ଏସିର ଆପଣମାନେ ଯେଉଁ ୟୁଜ୍ କରୁଛନ୍ତି, ତାର ସେଟିଂଟି, ସେଇଟା ଉପରେ ମଧ୍ୟ ଡାଇରେକ୍ଟଲି ଇଫେକ୍ଟ ପଡ଼ିଥାଏ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଉପରେ। ତ ଦର୍ଶକ ବନ୍ଧୁ, ଅନେକ ଲୋକମାନେ ଭାବନ୍ତି ଯେ ଗରମ ଦିନେ ଫ୍ରିଜ୍ କିମ୍ବା ଏସି ମ୍ୟାକ୍ସିମମ୍ କିମ୍ବା ସୁପର ଚିଲ୍ ମୁଡ଼୍ରେ ରଖିଲେ ଆପଣମାନଙ୍କର ରୁମ୍ଟି ଭଲସେ ଥଣ୍ଡା ହେଇଯିବ, ଆପଣମାନଙ୍କର ରେଫ୍ରିଜରେଟରଟି ବହୁତ ଜଲ୍ଦି ଥଣ୍ଡା ହେଇଯିବ। ଏଭଳି ଭାବିବା ଆଦୌ କଥା ନୁହେଁ, କାରଣ ଏହାଦ୍ୱାରା ଆପଣମାନଙ୍କର ଡାଇରେକ୍ଟଲି ଇଲେକ୍ଟ୍ରିକ୍ ବିଲ୍ରେ ଫ୍ଲକ୍ଚୁଏସନ୍ ଆସିଥାଏ ଆଉ ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ବଢ଼ିଥାଏ। ଆଉ ଆପଣ ଏଇଟା ଆଦୌ ଭାବନ୍ତୁନି ଯେ ଯଦି ନର୍ମାଲ ଟେମ୍ପରେଚରରେ ଯଦି ରଖୁଛନ୍ତି, ନର୍ମାଲ ସେଟିଂରେ ଯଦି ରଖୁଛନ୍ତି, ତାହେଲେ ଆପଣମାନଙ୍କର ଫ୍ରିଜ୍ ଥଣ୍ଡା ହେବନି। ଏଇଟା ଭାବିବା ବହୁତ ଭୁଲ, କାରଣ ଆଜିକାଲି କମ୍ପ୍ରେସର ଗୁଡ଼ାକ ଏଭଳି ଆସୁଛି ଯେ ଆପଣମାନଙ୍କର ସେ ଇଲେକ୍ଟ୍ରିକ୍ ବିଲ୍କୁ ମ୍ୟାନେଜ୍ କରିବ, ଯେଉଁଟାକି କୁହନ୍ତି ଆମର ଇନଭର୍ଟର କମ୍ପ୍ରେସର। ଆଉ ଗୋଟେ ହେଲା ଫ୍ରିଜ୍କୁ ବା ରେଫ୍ରିଜରେଟରକୁ ଆପଣମାନେ 6 ଇଞ୍ଚ ଦୂରରେ ରଖିବା ଦରକାର, ନହେଲେ ଏହାର କମ୍ପ୍ରେସର ଅଧିକ ଲୋଡ୍ ନେଇଥାଏ, କାରଣ ଏଇଟା ଗରମ ଜଲ୍ଦି ହେଇଯାଇଥାଏ। ୟାକୁ ଟିକେ ଡିଷ୍ଟାନ୍ସରେ ରଖିଲେ ଆପଣମାନଙ୍କୁ ଏୟାର ପାସ୍ କରିବାରେ ତାକୁ ଟିକେ ସାହାଯ୍ୟ ହେଇଥାଏ, କମ୍ପ୍ରେସରକୁ ଥଣ୍ଡା ପଡ଼ିଥାଏ କମ୍ପ୍ରେସରଟି, ଯାହାଫଳରେ ଆପଣମାନଙ୍କର ଫ୍ରିଜ୍ ଏତେ ଇଲେକ୍ଟ୍ରିକ୍ ବିଲ୍ କନଜ୍ୟୁମ୍ କରିନଥାଏ। ତ ଦର୍ଶକ ବନ୍ଧୁ, ଏଇସବୁ ଜିନିଷ କଲା ପରେ ମଧ୍ୟ ଯଦି ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ରେ କୌଣସି ଫ୍ଲକ୍ଚୁଏସନ୍ ଆସୁନାହିଁ ଆଉ ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ବଢ଼ି ବଢ଼ି ମଧ୍ୟ ଯାଉଛି, ତାହେଲେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ମେନ୍ ସୁଇଚ୍ ବନ୍ଦ କରିକି ଆପଣମାନେ ଆପଣଙ୍କର ଯେଉଁ ମିଟର ବକ୍ସ ଲାଗିଛି, ସେ ମିଟର ବକ୍ସରୁ ଯାଇକି ଟିକେ ଯାଞ୍ଚ କରନ୍ତୁ। ସେଥିରେ ଯେଉଁ ଲାଇଟ୍ ବ୍ଲିଙ୍କ କରୁଛି, ସେ ଲାଇଟ୍ଟି। ମାନେ ଆପଣ ମେନ୍ ସୁଇଚ୍ ବନ୍ଦ କଲା ପରେ ମଧ୍ୟ ଯଦି ବ୍ଲିଙ୍କ କରୁଛି, ତାହେଲେ ଆପଣମାନଙ୍କର କିଛି ଲିକେଜ୍ କରେଣ୍ଟ ଚାଲି ଯାଉଛି, ଯେଉଁଟାକି ଆପଣମାନଙ୍କର ୱାରିଂରେ କିଛି ଲିକେଜ୍ କିମ୍ବା କିଛି ଫଲ୍ଟ ଥାଇପାରେ। ତେଣୁ ତୁରନ୍ତ ଇଲେକ୍ଟ୍ରିସିଟି ଅଫିସରଙ୍କ ସହିତ କଥାବାର୍ତ୍ତା କରନ୍ତୁ ଆଉ ସେଇଟାକୁ ଠିକ୍ କରନ୍ତୁ, କାରଣ ସେଇଥି ଯୋଗୁଁ ମଧ୍ୟ ଆପଣମାନଙ୍କର ଇଲେକ୍ଟ୍ରିସିଟିରେ ଫ୍ଲକ୍ଚୁଏସନ୍ ଆସିଥାଏ, ଆପଣଙ୍କର ବିଲ୍ରେ ଫ୍ଲକ୍ଚୁଏସନ୍ ଆସିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ହିଁ ନିଜର ଘରର ପୁରୁଣା ଫ୍ୟାନ୍କୁ ବଦଳାନ୍ତୁ, BLDC fan ଲଗାନ୍ତୁ ଏବଂ ବିଜୁଳି ବିଲ୍ ବଞ୍ଚାନ୍ତୁ। ଫ୍ଲିପକାର୍ଟର ବେଷ୍ଟ ବାଇଂ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଏବେ ହିଁ ଚେକ୍ଆଉଟ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ। ଦେଖା ହେବା ଆଉ ଏକ ଦମଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜଗନ୍ନାଥଙ୍କ ଉପରେ ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।